ନମସ୍କାର, ମୁଁ ଆପଣଙ୍କର ଆର୍ଯ୍ୟ ମଧୁ। ତେବେ ଆଜି ବି ଷ୍ଟୋରି ଟାଇମ୍ରେ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଷ୍ଟୋରି। ମନୋଜର ନିଘୋଡ଼ ନିଦ ସେଦିନ ଗୋଟେ ଫୋନ୍ କଲ୍ରେ ଭାଙ୍ଗିଯାଏ। ସେ ଫୋନ୍ ଦେଖେ ତ ଗୋଟେ ଅନ୍ନୋନ୍ ନମ୍ବରରୁ କଲ୍ ଆସୁଥାଏ, ଆଉ ସେ କଲ୍ ରିସିଭ୍ କରେ ତ ସେପଟେ ଗୋଟେ ଝିଅଟେ ପଚାରେ, ତମେ ଏବେ ଯାଏ ଶୋଇଛ? ମନୋଜ ବି କେହି ଚିହ୍ନା ହେଇଥିବ ଭାବି ହଁ ଭରିଦିଏ। ବାସ୍, ତାପରେ ସେପଟୁ ଯୋଉ ଗାଳି ପଡ଼େ ସେ ଗାଳି ଶୁଣିକି ମନୋଜର ନିଦ ଚୁଟକିରେ ଭାଙ୍ଗିଯାଏ। ଝିଅଟି ତାଗିଦ କରି କହୁଥାଏ, ଦିନ 9ଟା ହେଲାଣି, ତମେ ଏବେ ଯାଏ ଶୋଇଛ? ହଷ୍ଟେଲ କ'ଣ ତମେ ଶୋଇବା ପାଇଁ ଯାଇଛ? ରୁହ, ବାପାଙ୍କୁ ଫୋନ୍ କରି କହୁଛି ଯେ ଏକ୍ଜାମ୍ ଟାଇମ୍ରେ ତମେ ପାଠ ନ ପଢ଼ି ଦିନ 9ଟା ଯାଏ ଶୋଉଛ। ଏକଥା ଶୁଣିକି ମନୋଜ ସିଓର ହେଇଯାଏ ଯେ ତାକୁ ଗୋଟେ ରଙ୍ଗ ନମ୍ବରରୁ କଲ୍ ଆସିଛି। ସେ ସାଙ୍ଗେ ସାଙ୍ଗେ ସେ ଝିଅଟିକୁ ଜଣାଏ ଯେ ସେ ଗୋଟେ ରଙ୍ଗ ନମ୍ବରକୁ କଲ୍ କରିଛି। ସେ ଝିଅଟି ନମ୍ବର ଚେକ୍ କରେ ତ ସେ ବି ଜାଣିପାରେ କି ହଁ, ସେ ଗୋଟେ ରଙ୍ଗ ନମ୍ବରକୁ କଲ୍ କରିଛି। ଝିଅଟି ମନୋଜକୁ କୁହେ, ଆଇ ଏମ୍ ରିଅଲି ସରି, ମୋ ଭାଇକୁ କଲ୍ କରିବା ଚକ୍କରରେ କେଜାଣି କେମିତି ରଙ୍ଗ ନମ୍ବର ଲାଗିଯାଇଛି। ଆଉ ମନୋଜ ଝିଅଟିକୁ ମଜାରେ କୁହେ, ତମ ରଙ୍ଗ ନମ୍ବର ଚକ୍କରରେ ଦିନଟା ମୋର ଗାଳି ଶୁଣିକି ଆରମ୍ଭ ହେଲା। ଏତିକି କଥା ପରେ ଝିଅଟି ପୁଣି ସରି କହି ଫୋନ୍ ରଖିଦିଏ। ମନୋଜର ନିଦ ଅଲରେଡି ଭାଙ୍ଗି ଯାଇଥିବାରୁ ସିଏ ଅଫିସ ପାଇଁ ରେଡି ହେଇ ଅଫିସ ପଳାଏ। ଅଫିସରେ ସେଦିନ କିନ୍ତୁ ମନୋଜକୁ କିଛି ବି ଭଲ ଲାଗୁନଥାଏ, ଆଉ ବେଶୀ କିଛି କାମ ନଥିବାରୁ ତାକୁ ବୋର୍ ବି ଫିଲ୍ ହେଉଥାଏ। ସକାଳର କଥା ମନେ ପକାଇ ମନୋଜ ମନେ ମନେ ହସୁଥାଏ, କାହିଁକି ଜାଣି ତାକୁ ସେ ଝିଅଟିର ଗାଳି ଶୁଣିକି ବହୁତ ନିଜର ନିଜର ଫିଲ୍ ହେଉଥାଏ। ଆଉ ସେ ଝିଅଟି ସହିତ କଥା ହେବା ପାଇଁ ତାକୁ ବହୁତ ଇଚ୍ଛା ବି ହେଉଥାଏ, କିନ୍ତୁ ତା ପାଖରେ କଥା ହେବା ପାଇଁ କିଛି ବି ଉପାୟ ନଥାଏ। ଠିକ୍ ଏହି ସମୟରେ ମନୋଜର ଫୋନ୍କୁ ଗୋଟେ ମେସେଜ୍ ଆସେ। ସେ ମେସେଜ୍ ଚେକ୍ କରେ ତ ସେଇ ରଙ୍ଗ ନମ୍ବରରୁ, ସେଇ ଅନ୍ନୋନ୍ ନମ୍ବରରୁ ତାକୁ ଗୋଟେ ସରି ମେସେଜ୍ ଆସିଥାଏ। ମେସେଜ୍ ଦେଖି ମନୋଜ ବହୁତ ଖୁସି ହେଇଯାଏ, ଆଉ ତାକୁ ଏବେ ଉପାୟ ବି ମିଳିସାରିଥାଏ କଥା ହେବା ପାଇଁ। ସେ ସାଙ୍ଗେ ସାଙ୍ଗେ ସରିର ରିପ୍ଲାଏ କରେ, ଆଉ ଏମିତି ଦୁଇ ଜଣଙ୍କ ଭିତରେ ଚାଟିଂ ଆରମ୍ଭ ହେଇଯାଏ। କିଛି ଦିନ ଚାଟିଂ କରୁ କରୁ ଦୁଇ ଜଣଙ୍କ ଭିତରେ ଭଲ ଫ୍ରେଣ୍ଡସିପ୍ ବି ହେଇଯାଏ। ଏବେ ସେମାନେ କଲ୍ରେ କଥାବାର୍ତ୍ତା ହେବା ବି ଆରମ୍ଭ କରିସାରିଥାନ୍ତି। ସେ ଝିଅଟି ନିଜର ନାଁ ଶ୍ରେୟା ବୋଲି ଜଣାଏ। କଲ୍ରେ କଥା ହଉ ହଉ ସେମାନେ ପରସ୍ପରର ପ୍ରେମରେ ବି ପଡ଼ିସାରିଥାନ୍ତି। ଦୁଇଜଣଙ୍କୁ ନେଇ ଅନେକ ସ୍ୱପ୍ନ ଦେଖୁଥାନ୍ତି। ସେମାନେ ପରସ୍ପରକୁ ଚିହ୍ନିବାର, ପରସ୍ପର ସହିତ କଥା ହେବାର 6 ମାସ ହେଇସାରିଥାଏ। ଦିନେ ମନୋଜ ଶ୍ରେୟାକୁ ଦେଖା ହେବା କଥା ପଚାରେ, ଆଉ ଶ୍ରେୟା ବି ଦେଖା ହେବା ପାଇଁ ହଁ କରିଦିଏ। ଶ୍ରେୟାଠୁ ହଁ ଶୁଣିବା ପରେ ମନୋଜର ଖୁସିର କିଛି ଠିକଣା ରହେନା। ଶ୍ରେୟା ମନୋଜଠୁ ଦୂରରେ ଆଉ ଏକ ଅଲଗା ସହରରେ ରହୁଥାଏ। ଦୁଇଜଣ ଡିସାଇଡ୍ କରନ୍ତି ଶ୍ରେୟା ଘର ପାଖାପାଖି ଏକ ପାର୍କରେ ଦେଖା ହେବାକୁ, ଆଉ ସେ ଶ୍ରେୟାକୁ ଦେଖା କରିବା ପାଇଁ ବାହାରି ପଡ଼େ। ପରଦିନ ସକାଳ 9ଟାରେ ଶ୍ରେୟାର ସହରରେ ମନୋଜ ଯାଇ ପହଞ୍ଚିଯାଏ। ସେ ସେଠି ପହଞ୍ଚି ଶ୍ରେୟାକୁ କଲ୍ କରେ ତ ଶ୍ରେୟା ବହୁତ ଟେନସନ୍ ଲାଗୁଥାଏ। ମନୋଜ ଶ୍ରେୟାକୁ ଟେନସନ୍ ହେବାର କାରଣ ପଚାରେ ତ ଶ୍ରେୟା ସବୁକିଛି ଦେଖା ହୋଇ କହିବ ବୋଲି ଜଣାଏ। ମନୋଜ ଷ୍ଟେସନ୍ ପାଖରୁ ଶ୍ରେୟାର ଘର ପାଖରେ ଥିବା ପାର୍କ ପାଇଁ ଏକ ଅଟୋ ଧରେ। ଶ୍ରେୟାକୁ ଏତେ ଟେନସନ୍ ହେଉଥିବାର ଦେଖି ମନୋଜ ବି ମନେ ମନେ ଅଲଗା ଅଲଗା କଥା ଭାବି ବହୁତ ଡରୁଥାଏ। କିଛି ସମୟ ପରେ ମନୋଜ ସେଇ ପାର୍କରେ ପହଞ୍ଚିଯାଏ, ଆଉ ପାର୍କରେ ପହଞ୍ଚି ସେ ଶ୍ରେୟାର ନମ୍ବରକୁ କଲ୍ କରେ ତ ଶ୍ରେୟାର ନମ୍ବର ସ୍ୱିଚ୍ ଅଫ୍ ଦେଖାଏ। ମନୋଜ ଶ୍ରେୟାର ନମ୍ବରକୁ ବାର ବାର କଲ୍ କରୁଥାଏ, କିନ୍ତୁ ଶ୍ରେୟାର ନମ୍ବର ସ୍ୱିଚ୍ ଅଫ୍ ଆସୁଥାଏ। ମନୋଜ ବହୁତ ଟେନସନ୍ ହେଇଯାଏ, କିନ୍ତୁ ତଥାପି ସିଏ ସେଇ ପାର୍କରେ ବସି ଶ୍ରେୟାର ଅପେକ୍ଷା କରିବାକୁ ଲାଗେ। ସକାଳରୁ ସନ୍ଧ୍ୟା ହେଇଯାଏ, କିନ୍ତୁ ନା ଶ୍ରେୟାର କଲ୍ ଆସେ ନା ଶ୍ରେୟା। ଏତେ ସମୟ ଅପେକ୍ଷା କରିବା ପରେ ମନୋଜ ବୁଝିଯାଏ ଯେ ଶ୍ରେୟା ଆଉ ଆସିବନି। ତାକୁ ମନେ ମନେ ଧୋକା ଖାଇଲା ପରି ଫିଲ୍ ହେଉଥାଏ, କିନ୍ତୁ ମନୋଜକୁ ବିଶ୍ୱାସ ହେଉନଥାଏ କି ଶ୍ରେୟା ତାକୁ ଧୋକା ଦେଇପାରିବ। କାରଣ ଶ୍ରେୟା ସହ ଦେଖା କରିବା ପାଇଁ ମନୋଜ ଯେତେ ଏକ୍ସାଇଟେଡ୍ ଥିଲା, ତାଠୁ ଅଧିକ ଏକ୍ସାଇଟେଡ୍ ଥିଲା ଶ୍ରେୟା। ସେ ଦୁଇଦିନ ଯାଏ ଶ୍ରେୟାର ସହରରେ ରହି ଶ୍ରେୟାର କଲ୍ର ଅପେକ୍ଷା କରେ, ଶ୍ରେୟାର ଅପେକ୍ଷା କରେ, କିନ୍ତୁ କିଛି ବି ନ ମିଳିବାରୁ ସେ ପୁଣି ନିଜ ସହରକୁ ଫେରିଆସେ। ଘରକୁ ଫେରିବା ପରେ ମନୋଜକୁ କିଛି ବି ଭଲ ଲାଗୁନଥାଏ। ଶ୍ରେୟା ସହ ଗୋଟେ ଦିନ ନ କଥା ହୋଇ ମନୋଜର ଦିନ ହିଁ କଟୁନଥାଏ। ଘରକୁ ଆସିବା ପରେ ବି ମନୋଜ ଅନେକ ଥର ଶ୍ରେୟାକୁ କଲ୍ କରିବା ପାଇଁ ଟ୍ରାଏ କରେ, କିନ୍ତୁ ଶ୍ରେୟାର ଫୋନ୍ ସ୍ୱିଚ୍ ଅଫ୍ ଆସୁଥାଏ। ଆଜି ସେସବୁ କଥାକୁ 5 ମାସ ହେଇସାରିଲାଣି, କିନ୍ତୁ ଆଜି ଚାହିଁ ବି ସେ ରଙ୍ଗ ନମ୍ବରରୁ ଥରୁଟେ କଲ୍ ଆସିନି। ମନୋଜ ବି ଏବେ ଶ୍ରେୟାକୁ ଭୁଲି ନିଜ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ବେଳେବେଳେ ତା ମନକୁ ଗୋଟେ ପ୍ରଶ୍ନ ଆସିଯାଏ କି ସେଦିନ ଶ୍ରେୟା କ'ଣ ପାଇଁ ଏତେ ଟେନସନ୍ ଥିଲା। ଯେଉଁଦିନ ସେମାନେ ଶେଷ ଥର ପାଇଁ କଥା ହେଉଥିଲେ
श्रेया देखा होई कौन कहिबाकु चाहुथिला। आज भी किछ अन्य नंबर कॉल आसिले मनोज पागलंक परी फोन उठाए, किंतु सबुथर परी निराश होई फोन रखि दिए। आज भी मनोज अपेक्षार अछि सेई रॉन्ग नंबर टीर जहाँ ता जीवन को संपूर्ण भाव में बदल देला। तेबे साथी ये थिला आजर कहानी। आशा करुच्छी आपण को कहानी भल लगी। जदि आपण को कहानी भल लगी तबे कमेंट बॉक्स माध्यम रे निजर मतामत जणेबाकू बिल्कुल भी भूलिबेनी। मु पुणी फिरिबी आउ एक नुआ कहानी सहित। धन्यवाद।